ଏଇ ଯେଉଁ ପ୍ରବଳ ଗରମରେ ବହୁତ ଦିନ ପରେ ଗୋଟେ ଓଡ଼ିଶା ଷ୍ଟାଇଲ୍ର କି ଲସି ପିଇକି ପୁରା ଆତ୍ମା ଶାନ୍ତି ହେଇଗଲା। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଗୋଟେ ମିନି ବ୍ଲଗ୍କୁ। ସନ୍ଧ୍ୟା ଟାଇମ୍ରେ ଯେହେତୁ ହଜବେଣ୍ଡ ଅଛନ୍ତି ତ ସିଏ ଗାଧେଇକି ଆସିଲେ, କହିଲେ ମୋତେ କି ସିଏ ସନ୍ଧ୍ୟା ଦେଇଦେବେ, ତ ମୁଁ ଚାଲିଗଲି ଲସି ବନେଇବା ଲାଗି। ସିଏ ତାଙ୍କର ପୂଜା ପାଠରେ ଲାଗିଥିଲେ, ସିଏ ତାଙ୍କର ହନୁମାନ ଚାଳିଶା ପଢ଼ୁଥିଲେ, ତ ମୁଁ ବି ପ୍ରତ୍ୟେକ ଦିନ ପଢ଼େ, ତ ମୁଁ ବି ଟିକେ ତାଙ୍କ ସହ ଚାଣ୍ଟ କରୁଥିଲି କାମ କରୁ କରୁ। ବହୁତ ଦିନ ପରେ ଆଜି ସନ୍ଧ୍ୟାବେଳେ ଆମର ଡିସାଇଡ଼୍ ହେଇଥିଲା କି ଗୋଟେ ଲସି ବନେଇବା, ଆମ ଘର ପଟେ ଯେଉଁ ଯେମିତି ବନାନ୍ତି ସେଇ ଷ୍ଟାଇଲ୍ରେ କି। ତ ମୁଁ ଆସିକି ନଡ଼ିଆ ଫଟେଇକି ତାକୁ କୋରିବାରେ ଲାଗିଥିଲି, ବାକି ହାତ କୋରଣୀରେ କି ମୋତେ ଭାରି କଷ୍ଟ, ମୁଁ କରିପାରେନି। ତ ସିଏ ତାଙ୍କର ପୂଜା ପାଠ ସାରିକି ଆସିକି ମୋତେ କହିଲେ ଦିଅ ମୁଁ ନଡ଼ିଆ କରିଦେଉଛି, ଆଉ ତୁମେ ଅଲଗା ପ୍ରିପାରେସନ୍ରେ ଲାଗିପଡ଼। ତ ମୁଁ ମୋର ଲସି ପାଇଁ ପ୍ରିପାରେସନ୍ରେ ଲାଗିପଡ଼ିଲି, ଆଉ ସିଏ ତାଙ୍କର ନଡ଼ିଆ କରିକି ଗୋଟେ ଆମର ମଟନ୍ ବନିବାର ବି ଥିଲା, ତ ସିଏ ପିଆଜ କଟାକୁଟିରେ କି ସିଏ ସେପଟେ ଲାଗି ପଡ଼ିଲେ। ଆଉ ସେଦିନ ସିଏ ରାତିରେ କି ମଟନ୍ଟା ସିଏ ବନେଇଥିଲେ। ଜାଣିଛ ଏଇଟା କିଛି ଦିନ ପୂର୍ବର ଭିଡ଼ିଓ, ଯେହେତୁ ମୋତେ ଟିକେ ଟାଇମ୍ ମିଳୁନଥିଲା ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଆଉ ଆଜି ଟିକେ ଟାଇମ୍ ମିଳିଲା ବୋଲି ମୁଁ ଅପଲୋଡ଼ କରୁଛି। ହଜବେଣ୍ଡ ଆସିଲା ପରେ ମୋତେ ଟିକେ କିଚେନ୍ରୁ ମାନେ ଛୁଟି ମିଳିଯାଏ, ସିଏ ବହୁତ କିଚେନ୍ରେ ବହୁତ ହେଲ୍ପ କରିଦିଅନ୍ତି ମୋର। ଆଉ ଗୋଟେ କଥା, ଏଇଠି ଯେଉଁ ଆମେ ଦୁଇ ଜଣ ଯାକ ମିଶିକି ଯିଏ ଯାହାର କାମରେ ବ୍ୟସ୍ତ ମିଶି ମାସିକି ସବୁ କାମ କରୁଛୁ, କିନ୍ତୁ ଟିକେ ପରେ କେହି ଭାବି ବି ପାରିବେନି ଯେ ଏଇ ଦୁଇ ଜଣ ଲୋକ ଏତେ ଜୋରରେ କି ଝଗଡ଼ା ବି ହେଇପାରନ୍ତି ବୋଲି। ତାପରେ ପୁଣି କିଛି ଟାଇମ୍ ପରେ ପୁଣି ସେଇ ଏକାଠି ହେଇକି ସବୁ କିଛି କରୁ। ତ ଆପଣମାନଙ୍କ ଭିତରେ ବି ଏମିତି ହୁଏ କି ନାହିଁ ମୋତେ ଟିକେ କମେଣ୍ଟରେ ଜଣାଇବେ ନିହାତି। ତ ମୁଁ ଏଇଠି ଲସିରେ ୟୁଜ୍ କରିଛି କଦଳୀ, ତାପରେ ଚିନି, ଆଉ ଦହି ଟିକେ ହେଇଗଲା, ଆଉ ଟିକେ ମିଲ୍କ ପାଉଡ଼ର ୟୁଜ୍ କରିଛି। ଲାଷ୍ଟରେ କି କ୍ରଶ୍ କରିକି ବହୁତ ସାରା ଆଇସ୍, ଆଉ ଟିକେ ଭଲ ସ୍ମେଲ୍ ଫ୍ଲେଭର୍ ପାଇଁ ଗୁଜୁରାତି। ଆଉ ସବୁଠୁ ମୋତେ ଭଲ ଲାଗେ ଯେଉଁ ଲସିଟା ବନିବ ତା ଉପରେ ଯେଉଁ ଚେରି ଦିଅନ୍ତି ସେଇଟା ବହୁତ ହି ପସନ୍ଦ। ବାକି ଏଇଠି ସେମିତି ଚେରି ମିଳେନି, ଆପଣ ଚାହିଁଲେ ଗାର୍ନିସିଂରେ କି କାଜୁ ଆଉ କିସମିସ୍ ବି ୟୁଜ୍ କରିପାରିବେ। ସତରେ ଲସିଟା ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ତା'ର ଟେଷ୍ଟ ମାନେ ଆଉ କୌଣସି ଜିନିଷରେ ବୋଧେ ମୋତେ ଲାଗେ କି ସେମ୍ ହେଇପାରିବ। ଆଉ ଏପଟେ ତ ଲସି କହିଲେ ଚଳେ, ଯେଉଁଟାକି ଦହି କି ଛାଞ୍ଚ ଯେଉଁଟାକୁ ସେମାନେ ବନାନ୍ତି ସେଇଟାକୁ ହିଁ ଲସି କହନ୍ତି। ଆଉ ଏଇ ଲସିଟାକୁ ଆପଣ କୌଣସି ବି ଟାଇମ୍ରେ ଆପଣ ପିଇପାରିବେ, ସନ୍ଧ୍ୟାବେଳେ ହେଇଥାଉ କି ଦିନବେଳେ ହେଇଥାଉ, ଦ୍ୱିପହର ଟାଇମ୍ ହେଇଥାଉ, ପୁରା ଥଣ୍ଡା ହିଁ କରିଦେବ ଏଇ ଗରମ ଦିନରେ। ମେନ୍ ଜିନିଷ ଏଇଆ ହେଲା ଯେ ଏଇଟା ପିଲାମାନଙ୍କ ଲାଗି ଏତେ ହିଁ ଭଲ, କାହିଁକିନା ଏଥିରେ ସବୁ ଜିନିଷ କିଛି ବାହାରିଆ ଜିନିଷ ୟୁଜ୍ ନୁହେଁ, ସବୁ ମାନେ ହେଲ୍ଦି ଜିନିଷ ୟୁଜ୍ ହୁଏ, ଆଉ ଭାରି ଟେଷ୍ଟି ଲାଗେ ଏଇଠି। ମୋ ପୁଅକୁ ତ ଏଇଟା ଭାରି ଟେଷ୍ଟି ଲାଗେ, ସେଥିପାଇଁ ସିଏ ମାନେ ତା'ର ଡିମାଣ୍ଡ ଥାଏ କି ଲସି ବନେଇକି ଦିଅ ବୋଲି। ଆଉ ଯଦି ଘରେ ଆପଣ କେବେ ଟ୍ରାଏ କରିନାହାନ୍ତି ନିହାତି ୟାକୁ ଟ୍ରାଏ କରନ୍ତୁ, କାହିଁକିନା ଘରେ ଥିବା ସବୁ ଜିନିଷରେ ଏଇଟା ବନିଯିବ। ଆଉ ଲାଷ୍ଟରେ ୟାକୁ ଗ୍ଲାସ୍ରେ ସର୍ଭ କରନ୍ତୁ। କୋରି ରଖିଥିବା ନଡ଼ିଆ, ଆପଣଙ୍କ ପାଖରେ ଯାହା ବି କିଛି ବି ଅଛି, କିସମିସ୍ ହେଇଗଲା, କାଜୁ ହେଇଗଲା, କି ଟୁଟି ଫ୍ରୁଟି ବି ଅଛି ତାକୁ ବି ଦିଅନ୍ତୁ। ଆଉ ଉପରୁ ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ଯେଉଁଟା କି କହନ୍ତି, ଆଉ ଟୁଇଷ୍ଟ ଗୋଟେ ସେଇଟା ଯେଉଁଟାକି ବନବିଟା, ପିଲାମାନଙ୍କର ଯେଉଁ ବନବିଟା ଆସେ ସେଇଟା, ବନବିଟାକୁ ଉପରୁ ଟିକେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ଯେଉଁଟାକି ଟେଷ୍ଟ ଏହାର ଡବଲ୍ କରିଦିଏ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଇନଷ୍ଟାଗ୍ରାମ କି ଫେସବୁକରେ ଦେଖୁଥିଲେ ଫଲୋ ନିହାତି କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।